ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ସାଜନ ଆପଣଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯାହାର ନାମ ହେଉଛି ଡିଏସ୍ ବ୍ଲଗ୍। ଆଜି ମୁଁ ଦେଖେଇବି ଆମ ଗାଁରେ ବିଗେଷ୍ଟ ଫେଷ୍ଟିଭାଲ୍ ଦୁର୍ଗା ପୂଜା କିଭଳି ଭାବରେ ଏଠି ପାଳନ କରାଯାଏ ଆଉ କେମିତି ସଜାସଜି ଜାକଜମକରେ ହୁଏ। ଆପଣଙ୍କୁ ଆମ ଗାଁ ବୁଲେଇକି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ବୁଲିଯିବା ଆମ ଗାଁ ଜଗନ୍ନାଥପୁର ସରକାର ସାହି, ରଘୁନାଥପୁର। ଦେଖନ୍ତୁ କିଭଳି ଭାବରେ ଆମର ଗାଁ ସଜାସଜି ହୋଇଛି। ଗ୍ରାମବାସୀ ନନାମାନେ ଆମର ପାଣି, ମାଆଙ୍କ ପାଣି ତୋଳିବାକୁ ବାହାରିଲେଣି। ପାଣି ତୋଳା ଚାଲିଛି। ପହଞ୍ଚିଲେ ଆମର ପୋଖରୀ, ଯେଉଁ ପୋଖରୀରେ ଆମର ପାଣି ତୋଳା ହୁଏ। ପାଣି ତୋଳି ଫେରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବାଦ୍ୟ ବଜେଇକି ନିଜେ ଏନ୍ଜୟମେଣ୍ଟ କରି ମାଆଙ୍କୁ ଗାଁକୁ ପ୍ରବେଶ କରାଉଛନ୍ତି। ଦେଖିପାରୁଥିବେ, ଏଠି ବହୁତ ସଂଖ୍ୟାର ଲୋକ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି। ଦିନ ଭରି ହଜାର ହଜାର ଲୋକ ଆସିକି ଦେଖନ୍ତି ଆଉ ମିନି ବଜାର ବି ପଡ଼ିଥାଏ। ସମସ୍ତେ ଆସି ବଜାର ବୁଲିଥାନ୍ତି। ଦେଖନ୍ତୁ କି କିଭଳି ଭାବରେ ନିଜକୁ ଏନ୍ଜୟ କରୁଛନ୍ତି ଭାଇ ଭଉଣୀମାନେ ଆମର ବାଦ୍ୟ ବଜେଇ। ଛୋଟ ବଡ଼ କିଛି, ସାନ ବଡ଼ ବିଚାର ନାହିଁ, ସମସ୍ତେ ଏଇଠି ମିଳିମିଶି ଏନ୍ଜୟମେଣ୍ଟ କରନ୍ତି। ବାଦ୍ୟକାରକୁ ମଧ୍ୟ ସ୍ୱରରେ ସଜେଇବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ତାଙ୍କ ସାଙ୍ଗରେ ତାଳ ମିଳେଇକି ବଜେଇଥାନ୍ତି ଆଉ ନୃତ୍ୟ ମଧ୍ୟ କରିଥାନ୍ତି। ଦେଖୁଥିବେ କେଉଁଭଳି ଭାବରେ ସାଇଜରେ ଲେଡ଼ିଜ୍, ଜେଣ୍ଟସ୍ ମାନେ ଆମର ବି ବାଦ୍ୟରେ ସହଯୋଗ କରୁଛନ୍ତି ଆଉ ନୃତ୍ୟ ମଧ୍ୟ ବି କରୁଛନ୍ତି। ଦେଖନ୍ତୁ, ଯଦି ଆପଣ ଆସିନାହାନ୍ତି ଆମ ଗାଁକୁ, ତାହେଲେ ବୁଲିବା ପାଇଁ ନିଶ୍ଚିନ୍ତ ଆସିବେ ଆର ବର୍ଷ ଦୁର୍ଗା ପୂଜାରେ। ଏଠି ବହୁ ଭାବରେ ଆମର ଗାଁ ଲୋକ ସାହାଯ୍ୟ କରିଥାନ୍ତି। ଗାଁ ସଫେଇଠୁ ଆରମ୍ଭ କରି, ଡେକୋରେସନ୍ଠୁ ଆରମ୍ଭ କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଦେଖୁଥାନ୍ତୁ, ବଡ଼ ପୂଜା ଆମର ସନ୍ଧି ପୂଜାରେ କେଉଁଭଳି ଭାବରେ ଲୋକ ହେଇଛନ୍ତି। ଏନ୍ଜୟ ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଚିକି କରୁଛନ୍ତି। ମାଙ୍କ ସାମ୍ନାରେ ବି ଅଗ୍ନି ଲଗାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ବି ଏଇଠି ଛିଡ଼ା ହୋଇଛନ୍ତି। ଦେଖିପାରୁଥିବେ, ଯେଉଁ ଅଗ୍ନିଟି ଲଗା ହୁଏ ମାଙ୍କ ପାଖରେ, କେତେ ବହୁ ବହୁ ସ୍ଥାନରୁ ଲୋକ ଆସିକି ଏଠି ଝୁଣା ଝୁଣା ଅର୍ପଣ କରିଥାନ୍ତି ମାଙ୍କ ପାଖରେ, ଅଗ୍ନିରେ ବି ଫିଙ୍ଗିଥାନ୍ତି। ଦେଖିପାରୁଥିବେ, ଛୋଟ ବଡ଼ କେତେ ଖୁସିରେ ଏନ୍ଜୟ କରିକି ମାଙ୍କ ପାଖରେ ଅଗ୍ନିରେ ଝୁଣା ମାରୁଛନ୍ତି। ଏଇଠି ଠିଆ ହେଇକି ଭିଡ଼ିଓ କରିବା ବହୁତ କଷ୍ଟ ନିଆଁ ପାଖରେ। ଦେଖନ୍ତୁ କେଉଁଭଳି ଭାବରେ ଆମ ଗାଁର ଫେଷ୍ଟିଭାଲ୍ ପାଳନ କରାଯାଉଛି। ଏମିତି ଏନ୍ଜୟ କରିବାକୁ ଚାହୁଁଥିଲେ ଆପଣଙ୍କୁ ମଧ୍ୟ ଆମ ଗାଁକୁ ଆସିବାକୁ ପଡ଼ିବ ଆଉ ଦେଖିବେ କେଉଁଭଳି ଭାବରେ ଯୁବତୀ, ଯୁବକ, ଛୋଟ ବଡ଼ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖୁଥାନ୍ତୁ, ମାଆଙ୍କ ପାଖରେ ଲାଗିଛି। ଶେଷ ପର୍ଯ୍ୟନ୍ତ ଏମିତି ଇଏ ଲାଗିଥିବ ବହୁ ଡେରିରେ। ଶେଷରେ ଆମର ମାଆଙ୍କ ପାଖରେ କାଳୀ ନାଚନ୍ତି। ତାଙ୍କ ଦେହରେ ମା ବିଜେ କରିଥାନ୍ତି ଆଉ ବିଭିନ୍ନ ବାଦ୍ୟ ସ୍ୱରରେ ସିଏ ନୃତ୍ୟ କରି ମଧ୍ୟ ଥାଆନ୍ତି। ବହୁ ଲୋକ ସେଦିନ ଦଶହରାରେ ବହୁତ ଲୋକ ଆସିକି ଯୋଗ ଦେଇଥାନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମାଆଙ୍କୁ କାଳୀ ରୂପରେ। ଅପୂର୍ବ କରୁଣାମୟୀ ମା ଆମର ଦୁର୍ଗା ମା। ଦେଖୁଥିବେ କେଉଁଭଳି ଭାବରେ କାଳୀ ମା ନୃତ୍ୟ କରୁଛନ୍ତି ବାଦ୍ୟ ସ୍ୱରରେ। ତାକୁ ଆମ କମିଟି ପିଲା ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ବାଦ୍ୟକାରମାନଙ୍କ ପାଇଁ। ଏଠି ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଆମର ଏଇଠି ସମାନ ରୂପରେ ଏନ୍ଜୟ କରିଥାନ୍ତି। ବାଦ୍ୟ ବଜାଇ ମାଆଙ୍କ ପାଖରେ ନୃତ୍ୟ ବି ପରିବେଷଣ କରିଥାନ୍ତି। ଦେଖନ୍ତୁ, ମୁଁ କହୁଥିଲି ନା, ସମସ୍ତେ ଆମର ସମାନ ଏଇଠି। ଦେଖୁଥାନ୍ତୁ କେମିତି ଜେଣ୍ଟସ୍, ଲେଡ଼ିଜ୍ ବାଦ୍ୟ କରି, ଏନ୍ଜୟମେଣ୍ଟ କରି ନୃତ୍ୟ କରୁଛନ୍ତି। କି ସୁନ୍ଦର ମନଲୋଭୀ ନୃତ୍ୟ ମାଆଙ୍କର। ଦେଖୁଥିବେ, ମାଆଙ୍କ ପାଖରେ ହଜାର ହଜାର ଲୋକ ଆସିକି ନୃତ୍ୟ ଦେଖୁଛନ୍ତି ମାଆଙ୍କର। ସ୍ୱୟଂ ମା ତାଙ୍କ ଦେହରେ ଆସିଥାଏ, ବିଜେ କରିଥାନ୍ତି। ମାନସିକ ପାଇଁ ବି ଟଙ୍କା ଅର୍ପଣ କରିଥାନ୍ତି ମାଆଙ୍କ କାଳିସୀଙ୍କ ପାଖରେ। ଶାଢ଼ୀ, ଫୁଲହାର ଇତ୍ୟାଦି ମଧ୍ୟ ଅର୍ପଣ କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ମନଲୋଭୀ ନୃତ୍ୟ ମାଆଙ୍କର। ଦେଖୁଥିବେ, ପ୍ରାୟ ଘଣ୍ଟାଏ ମା ଏମିତି ନୃତ୍ୟ କରିଥାନ୍ତି। ବହୁ ୟାକୁ ସଜେଇକି ପିନ୍ଧିବା, ପିନ୍ଧିକି ନାଚିବା, ନୃତ୍ୟ କରିବା, ପେସେନ୍ସ ରହିବା ବହୁତ ଇଏ କଷ୍ଟକରଦାୟକ। ମା ପୁଣି ଦେହରେ ବିଜେ କରିଥିବେ। କିଭଳି ଭାବରେ, କେତେ ସୁନ୍ଦର ଭାବରେ ମା ନୃତ୍ୟ କରୁଛନ୍ତି, ଦେଖୁଥିବେ। ସେଇ ଦୁଃଖଦାୟ ସମୟ ଆସିଯାଏ, ମାଆଙ୍କୁ ଯେତେବେଳେ ବିଦାୟ ଦେବା ପାଇଁ ଆସେ, ବହୁ ମନରେ କଷ୍ଟ ହୋଇଥାଏ। ଗାଁ ଲୋକ, ଗାଁବାସୀ ବି କାନ୍ଦି ପକାନ୍ତି ମାଆଙ୍କୁ ବିଜେ ବିଦାୟ ଦେବା ପାଇଁ। ମାଆଙ୍କୁ ବନ୍ଦାପନା କରିକି ବିଦାୟ ଦେଇଥାନ୍ତି। ଦେଖୁଥିବେ, କିଭଳି ଭାବରେ ମାଆଙ୍କୁ ବିଦାୟ ଦିଆଯାଉଛି। ମୁଁ ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେ ଆପଣମାନେ ଯଦି ଆସିନାହାନ୍ତି ଆମ ଗାଁକୁ, ଆର ବର୍ଷ ଆସନ୍ତୁ ଦୁର୍ଗା ପୂଜା ମାଆଙ୍କୁ ଦର୍ଶନ କରିବାକୁ। ଦେଖୁଥାନ୍ତୁ କେଉଁ କେତେ କଷ୍ଟରେ ମାଆଙ୍କୁ ଉଠେଇକି, ଲୁହ ଝରି ଯାଉଛି, ମାଆଙ୍କୁ ବିଦାୟ ଦେଉଛନ୍ତି। ଆସିନାହାନ୍ତି ଯଦି, ଆସନ୍ତୁ, ବୁଲିକି ଯାଆନ୍ତୁ ଆର ବର୍ଷ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମା ଭଲ ଲାଗିଥାନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।